ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ଏହି କୃଷି ପ୍ରଧାନ ଦେଶରେ ବସବାସ କରୁଥିବା ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କଥାରେ ଅଛି, ଚାଷ କରେ ଯିଏରେ ଅନ୍ନ ମୁଠେ ପାଏ ସିଏରେ। କିନ୍ତୁ ଏବେ ବଦଳି ଯାଇଛି, ଚାଷ କରେ ଯିଏ ଦୁଃଖ ପାଏ ସିଏ। ଚାଷ ହେଲେ ଚାଷୀ ଲାଭ ପାଏ, କିନ୍ତୁ ମରୁଡ଼ି ହେଇଗଲେ ଚାଷୀ ଦୁଃଖ ପାଏ। ଚାଷୀ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛି। ଯେଭଳି ଆମ ଦେଶର ସୈନିକ ଆମ ଦେଶ ପାଇଁ ଲଢ଼ୁଛି, ଚାଷୀ ସମସ୍ତଙ୍କୁ ଖାଦ୍ୟ ଦେବା ପାଇଁ ସିଏ ଚାଷରେ ଲଢ଼ୁଛି। କିନ୍ତୁ ଚାଷୀର କୌଣସି ଲାଭ ନହେଲେ ସିଏ ଆଗକୁ ବଢ଼ିପାରିବନି। ଆମ ଦେଶ ଯେହେତୁ କୃଷି ପ୍ରଧାନ ଦେଶ, କୃଷି ଏ ଦେଶରେ ସମସ୍ତଙ୍କୁ ଆହାର ଯୋଗାଉଛି। ଚାଷୀ ଯଦି ଚାଷ କରିବା ପାଇଁ ବନ୍ଦ କରିଦେବ, ତେବେ ଆମେ ବଞ୍ଚିବା କେମିତି? ଆମକୁ ବଞ୍ଚିବାକୁ ହେଲେ ଚାଷ ବଞ୍ଚାଇବାକୁ ପଡ଼ିବ। ଚାଷୀ ଭାଇମାନଙ୍କୁ ଧନ୍ୟବାଦ, ଯେହେତୁ ଆମ ସମସ୍ତଙ୍କୁ ଚାଷ କରି ସେ ଖାଦ୍ୟ ଯୋଗାଉଛି। ଚାଷୀ ଭାଇ ଚାଷ ନ କଲେ ଆମେ ବଞ୍ଚିପାରିବାନି। ଏ ଜଗତ, ଏ ଦୁନିଆକୁ ବଞ୍ଚାଇବାକୁ ହେଲେ ଚାଷୀ ଭାଇ ନିହାତି ଦରକାର। ଚାଷୀର ସବୁକିଛି ସୁବିଧା ସରକାର ଯଦି ଦେବେ, ତ ଚାଷୀ ନିଶ୍ଚୟ ଆମ ଦେଶକୁ ଆଗେଇ ନେବେ। ଚାଷ ବିନା ଆମର ଜୀବନ ନାହିଁ।